Hello friends, welcome to my channel. ଆଜି ଆମେ ପଢ଼ିବା କ'ଣ ଯେ ଆମ ଓଡ଼ିଆ ବ୍ୟାକରଣର ସମାସ ବିଷୟରେ। ଦେଖନ୍ତୁ, ତା ଆଗରୁ ଜାଣିବା କିଛି ଉଦାହରଣ। ଦେଖନ୍ତୁ, କ'ଣ ଦେଇଛି ଉଦାହରଣଟା। ପ୍ରଥମେ ଦେଇଛି ଆମଙ୍କର କ'ଣ କରେ ଯଶୋଦା ପୁତ୍ର ନିମିତ୍ତ ଶୋକରେ ଅଧୀର ହେଲେ। ହେଲା। ଦ୍ୱିତୀୟଟାରେ କ'ଣ ଅଛି? ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ। ହେଲା ନା? ଏ ଦୁଇଟା ବିଷୟରେ କ'ଣ ଅଛି? ସମାନ ଅଛନ୍ତି। ନେକ୍ସଟ ଦେଖନ୍ତୁ, ସୁନାରେ ତିଆରି ହାରଟି ଝିଅଟିକୁ ଭାରି ମାନୁଛି। ହେଲା। ଏଠି ଅଛି ସୁନା ହାରଟି ଝିଅକୁ ଭାରି ମାନୁଛି। ଏ ଦୁଇଟା ଭିତରେ କ'ଣ ସାମଞ୍ଜସ୍ୟ ରହିଛି? ତାପରେ ଶୋକ ରୂପକ ଅଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଓକେ, ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଏ ଦୁଇଟା ଭିତରେ ସମ୍ବନ୍ଧ କିଛି ଅଛି। ଆଉ ରହିଲା ଆମର ଚତୁର୍ଥ। ଦେଖନ୍ତୁ, କ'ଣ ଅଛି? ଚକ୍ର ଅଛି ପାଣିରେ ଯାହାର, ସେ ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଓକେ, ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ହେଲା। ଏ ରହିଲା ଆମର କିଛି ଉଦାହରଣ। ଆମେ ବିଷୟରେ ଜାଣିଲେ। ଦେଖନ୍ତୁ, ସେ ଉଦାହରଣ ବିଷୟରେ ଆମେ କ'ଣ କରିବା? ଏବେ କିଛି ଆଲୋଚନା କରିବା। ହେଲେ କ'ଣ ରହିଲା? ଦେଖନ୍ତୁ, କ ବାକ୍ୟରେ ଥିବା କ'ଣ ରହିଛି ଆମର? କ ବାକ୍ୟରେ କ'ଣ ଅଛି? ପୁତ୍ର ନିମିତ୍ତ ଶୋକ ପଦଗୁଡ଼ିକ ମିଶିଯାଇ ଖ ବାକ୍ୟରେ କ'ଣ ହେଲା? ପୁତ୍ର ଶୋକରେ ପରିଣତ ହେଲା। ହଁ, ସେହିପରି ଗ ବାକ୍ୟରେ କ'ଣ ଅଛି? ସୁନାର ତିଆରି ହାରଟା କ'ଣ ହେଇଛି? ମିଶିଯାଇ କ'ଣ ହେଲା? ଆମ ଗ ବାକ୍ୟରେ ସୁନା ହାର ହେଲା। ସେମିତି ଓ ବାକ୍ୟରେ କ'ଣ ଅଛି ଆମର? ଶୋକ ରୂପକ ଅଗ୍ନି ମିଶିଯାଇ କ'ଣ ହେଲା? ଶୋକାଗ୍ନି ହେଲା। 6 ନମ୍ବର ବାକ୍ୟରେ କ'ଣ ଅଛି? ଚକ୍ର ଅଛି ପାଣିରେ ଯାହାର, ତାକୁ ଜ ଜରେ କ'ଣ ଲେଖା ହେଇଛି ଆମର? ଚକ୍ର ପାଣି ବୋଲି ଲେଖା ହେଇଛି। ହେଲେ ଆମେ କ'ଣ ଜାଣିଲେ? ସେ ଉଦାହରଣ ଯାକ ଦେଖିଲେ ଯେ ଆମର ଯେଉଁ ବାକ୍ୟରେ ମଧ୍ୟ ପରସ୍ପର ସମ୍ପର୍କ ଥିବା ଏକାଧିକ ପଦକୁ ମିଶାଇ ଏକ ପଦରେ ପରିଣତ କରାଯାଇ ପାରୁଛି। ହେଲା। ଯେମିତି ଚକ୍ର ଅଛି ପାଣିରେ ଯାହା, ତାକୁ ଆମେ କ'ଣ କଲେ? ଚକ୍ର ପାଣି କଲେ। ହେଲା। ସେମିତି ଆମର କ'ଣ ପୁତ୍ର ନିମିତ୍ତ ଶୋକ କ'ଣ ହେଲା? ପୁତ୍ର ଶୋକ ରହିଲା। ହେଲେ କ'ଣ ହେଲା? ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଆମେ କ'ଣ କଲେ? ମିଶେଇକି କ'ଣ କଲେ? ଗୋଟିଏ ପଦରେ କ'ଣ କଲେ? ପରିଣତ କଲେ। ଫଳରେ ଆମେ କ'ଣ ହେଲା? ବାକ୍ୟ ଛୋଟ ହୋଇପାରୁଛି ଆଉ ଶ୍ରୁତି ମଧୁର ବି ହେଇପାରୁଛି। ହେଲା। ହେଲେ ଆମ ବ୍ୟାକରଣ ଶାସ୍ତ୍ରରେ ଏହାକୁ କ'ଣ କୁହାଯାଏ? ଏଇ ପ୍ରକ୍ରିୟାକୁ କ'ଣ କୁହାଯାଏ? ସମାସ ବୋଲି କୁହାଯାଏ, ଯାହା ଆମେ ପଢ଼ିବା ଆଜି। ହେଲା। ହେଲେ ଆମେ କ'ଣ ଜାଣିଲେ ଏଥିରୁ? ଏଥିରୁ ଆମେ ଜାଣିଲେ ଯେ ପରସ୍ପର ସମ୍ବନ୍ଧ ଥିବା ଦୁଇରୁ ତତୋଧିକ ପଦକୁ ଏକ ପଦରେ ପରିଣତ କରିବା ନାମ ହେଉଛି ଆମର ସମାସ। ହେଲେ ଆମେ ଜାଣିଲେ, ଅଧିକା ଯଦି ଆମ ଏକରୁ ଅଧିକ ପଦ ଅଛି, ମିଶିକି ଆମେ ଶ୍ରୁତି ମଧୁର ପାଇଁ ତାକୁ କ'ଣ କରୁଛେ? ଆମେ ଗୋଟିଏ ପଦରେ ଯଦି ପରିଣତ କରିପାରୁଛେ, ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ସମାସ ବୋଲି କହିବା। ବୁଝିପାରିଲେ? ହେଲେ ସମାସ ପ୍ରକ୍ରିୟା ପାଇଁ ଆମର କିଛି କିଛି ପଦ ଗୁଡ଼ିକ ରହିଥାଉଛି। ଦେଖନ୍ତୁ, କ'ଣ କ'ଣ ରହିଲା ସେ ପଦ ଗୁଡ଼ିକ। ଫାର୍ଷ୍ଟ ହେଲା ସମସ୍ତ ପଦ ହେଲା, ତାପରେ ପୂର୍ବ ପଦ, ପରପଦ ବା ଉତ୍ତର ପଦ ବି ତାକୁ କୁହାଯାଏ, ଆଉ ସମସ୍ୟମାନ ପଦ ଆଉ ବିଗ୍ରହ ବାକ୍ୟ ଦରକାର। ଏତିକି ଆମ କ'ଣ ସମାସ ପାଇଁ ନିହାତି ଆବଶ୍ୟକ। ହେଲା, ପଦ ଗୁଡ଼ିକ ଆପଣଙ୍କୁ ଦରକାର ପଡ଼ିବ। ହେଲେ ପ୍ରଥମେ ଦେଖିବା ଆମର କ'ଣ ସମସ୍ତ ପଦ କାହାକୁ କୁହାଯାଉଛି। ବୁଝିପାରିଲେ? ଏତିକି ଆମେ କ'ଣ ଜାଣିଲେ? ସମାସ ପ୍ରକ୍ରିୟାଟା କାହାକୁ ସମାସ କୁହାଯାଏ। ଏକରୁ ଅଧିକା ଥିବା ଆମର ପଦ ଗୁଡ଼ିକୁ ଯଦି ଆମେ ଏକ ପଦରେ ପରିଣତ କରିବା ପ୍ରକ୍ରିୟାକୁ ସମାସ କୁହାଯାଏ। ହେଲା। ସେଥିରେ ଆମେ କ'ଣ କ'ଣ ଦରକାର? ସମ୍ପର୍କ ପଦ ଯାକ ରହିଲା, ସମସ୍ତ ପଦ। ତେଣୁ ସମସ୍ତ ପଦ କହିଲେ କ'ଣ ବୁଝୁଛ? ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି କରେ, ତାକୁ ଆମେ ସମସ୍ତ ପଦ କହିବା। ଯେପରିକି ଆମେ କ'ଣ କହିଲେ ଯେ କ'ଣ ଆମର, ଯେପରି ଆମେ କହିଲେ କ'ଣ ସୁନାର ହାର ବା ସୁନା ତିଆରି ହାର, ତାକୁ ଆମେ କ'ଣ କଲେ? ସର୍ଟକଟ୍ ବା କ'ଣ କଲେ? ଏକ ପଦରେ ପରିଣତ କ'ଣ କଲେ? ସୁନା ହାର କଲେ। ଯେଉଁ ସୁନାର ତିଆରି ହାର ରହୁଥିଲା ନା, ତାର ଯେଉଁ ଆମର କ'ଣ ଛୋଟ ଫର୍ମଟା ଆସିଲା କ'ଣ? ସୁନା ହାର। ସିଏ ହେଉଛି ଆମର ସମସ୍ତ ପଦ। ମାନେ କ'ଣ ହେଇଥିଲା? ଯଦି ପଦ ଗୁଡ଼ିକ ମିଳିତ ହୋଇ ଯେଉଁ ପଦ ସୃଷ୍ଟି କରନ୍ତି, ତାକୁ ଆମେ କ'ଣ କହିବା? ସମସ୍ୟ ପଦ କହିବା। ହେଲା। ଅନ୍ୟ ଉପାୟରେ ଆମେ ମଧ୍ୟ କହିପାରିବା, ସମାସ ନିଷନ୍ନ ପଦକୁ ସମସ୍ତ ପଦ କୁହାଯାଏ। କ'ଣ କୁହାହେଲା? ସମାସ ନିଷନ୍ନ ପଦକୁ କ'ଣ କହିବା? ସମସ୍ତ ପଦ ମଧ୍ୟ କହିପାରିବା। ହେଲା। ଯେମିତି ସିଂହ ଚିହ୍ନିତ ଆସନ, ସିଂହାସନ। ଏଠାରେ ସିଂହାସନ ହେଉଛି ଗୋଟେ ଆମର କ'ଣ? ସମାସ ସମସ୍ତ ପଦ। ବୁଝିପା ହେଲା? ସିଂହ ଚିହ୍ନିତ ଆସନ କ'ଣ ହେଲା? ଆମର ସିଂହାସନ। ହେଲେ ଯେଉଁ ଗୋଟିଏ ପଦର ପରିଣତ ହେଲା, ତାକୁ ଆମେ କ'ଣ କହିଲେ? ଆମର ସମସ୍ତ ପଦ କହିଲେ। ହେଲା? ଆଉ ଦେଖନ୍ତୁ, ଆଉ ଦୁଇଟା କୁହାହେଇଥିଲା। ପୂର୍ବ ପଦ ଦେଖିପାରିବେ, ପରପଦ ଦେଖିପାରିବେ। ଏ ଯେଉଁ ଆମର କ'ଣ ହେଲା? ଏକ ପଦର ପରିଣତ ହେଲା କି ଆମର ସିଂହାସନ ହେଲା। ସିଂହ ହେଉଛି ଆମର ପୂର୍ବ ପଦ ଆଉ ଆସନ ହେଉଛି ଆମର ପରପଦ ବା ଉତ୍ତର ପଦ। ଯେଉଁ ଏକ ପଦରେ ପରିଣତ ହେଉଛି, ସେ ପଦର ଦୁଇ ଭାଗ ରହିଲା। ପ୍ରଥମଟା ହେଲା ପୂର୍ବ ପଦ, ଦ୍ୱିତୀୟଟି ହେଲା ଆମର କ'ଣ ହେଲା? ଉତ୍ତର ପଦ ବା ପରପଦ ରହିଲା। ବୁଝିପାରିଲେ? ଇଏ ରହିଲା ଆମର କ'ଣ? ସମସ୍ତ ପଦ ବିଷୟରେ ଆମେ ଜାଣିଲେ। ନେକ୍ସଟ ଦେଖିବା ଆମର, ଏବେ ନେକ୍ସଟ ଦେଖିବା ଆମର ସମସ୍ୟମାନ ପଦ। ହେଲା? ହେଲେ କ'ଣ ହେଲା? ସିଂହାସନ ସମସ୍ତ ପଦରେ କ'ଣ ହେଲା? ସିଂହ। ଦେଖନ୍ତୁ, ସିଂହ ସମସ୍ତ ପଦରେ ସିଂହ ହେଉଛି ଗୋଟେ କ'ଣ ହେଲା? ଆମର ସମସ୍ୟମାନ ପଦ ହେଲା। ଆସନ ବି ହେଉଛି ଆମର କ'ଣ? ଗୋଟେ ସମସ୍ୟମାନ ପଦ। ହେଲେ ଏଠି ଆମେ କ'ଣ ଜାଣିଲେ? ଯେଉଁ ଗୋଟିଏ ପଦରେ ଯିଏ ଆମର ତିଆରି ହେଉଛି, ତାକୁ ଆମେ କ'ଣ କହିବା? ସମସ୍ତ ପଦ କହିବା। ଆଉ ଯାହା ତା ଆଗରୁ ଯେଉଁ ବାକ୍ୟଟା ରହିଲାନି, ଯେଉଁ ପଦ ଯାକ ଆମର କ'ଣ ହେଉଛି? ଏକ ବା ଏକାଧିକ ପଦ, ସବୁ ପ୍ରତ୍ୟେକ ପଦ କ'ଣ ହେବେ? ଆମର କ'ଣ ସମସ୍ୟମାନ ପଦ ହେବେ। ହେଲା? ଯେମିତି ସିଂହ ବି ହେଲା, ଆସନ ବି ହେଲା, ଚିହ୍ନିତ ବି ହେଲା, ସମସ୍ତେ କ'ଣ ହେଉଛନ୍ତି? ଗୋଟେ ଗୋଟେ ଆମର ସମସ୍ୟମାନ ପଦ। ବୁଝିପାରିଲେ? ଯେ ଏକ ପଦରେ ପରିଣତ ହେଇକି ଆମକୁ ଯେଉଁ ପଦଟା ମିଳୁଛି, ସେ ସମସ୍ୟ ପଦ। ଆଉ ଯେ କ'ଣ ହେଲା, ଯେଉଁ ପଦମାନଙ୍କର କ'ଣ ହେଉଛି, ସମଷ୍ଟିରେ ଗୋଟେ ପଦଟା ଗଠିତ ହେଉଛି, ସେ ପ୍ରତ୍ୟେକ ପଦକୁ ଆମେ କ'ଣ କହିବା? ସମସ୍ୟମାନ ପଦ ବୋଲି କହିବା। ଦେଖନ୍ତୁ, ଲେଖା ହେଇଛି, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେଇ ପଦ ଗୁଡ଼ିକ ଗୋଟିଏ ଗୋଟିଏ ସମସ୍ୟମାନ ପଦ। ବୁଝିପାରିଲେ? ହେଲେ କ'ଣ ଜାଣିଲେ? ଗୋଟିଏ ଗୋଟିଏ ମିଶ କ'ଣ ତ ସବୁ ପଦ ଯାକ ମିଶ୍ରଣରେ ଯେଉଁ ଆମର କ'ଣ ହେଉଛି, ସମସ୍ତ ପଦ ଗଠିତ ହେଉଛି, ସେ ଗୋଟିଏ ଗୋଟିଏ ପଦକୁ ଆମେ କ'ଣ କହିବା? ସମସ୍ୟମାନ ପଦ ବୋଲି କହିବା। ହେଲା? ନେକ୍ସଟ ଦେଖିବା ଆମର କ'ଣ? ବିଗ୍ରହ ବାକ୍ୟ କ'ଣ? ଦେଖନ୍ତୁ, ବିଗ୍ରହ ବାକ୍ୟ ମାନେ କ'ଣ? ସମାସ ଅନ୍ତର୍ଗତ ପଦମାନଙ୍କ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ, ତାହାକୁ ଆମେ ବିଗ୍ରହ ବାକ୍ୟ କହିବା। ବିଗ୍ରହ ବାକ୍ୟକୁ ଆମେ କ'ଣ କହିପାରିବା? ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କହିପାରିବା। ହେଲେ ଆମେ କ'ଣ ଜାଣିଲେ? ଯେଉଁ ବାକ୍ୟଟା ଆସିଲା ନା, କ'ଣ ରହିଲା ଆମର? କ'ଣ? ସିଂହ ଚିହ୍ନିତ ଆସନ। ଏଇଟା ଗୋଟେ ବାକ୍ୟଟା। ସେ ବାକ୍ୟଟାରେ ଆମେ କ'ଣ କଲେ? ପରସ୍ପର କିଛି କିଛି ସମ୍ବନ୍ଧ ଅଛି। ସେ ସମ୍ବନ୍ଧ ନେଇକି ଯେଉଁ ବାକ୍ୟଟା ଗଠିତ ହେଲା ସମାସରେ, ସେ ବାକ୍ୟଟାକୁ ଆମେ କ'ଣ କହିବା? ବିଗ୍ରହ ବାକ୍ୟ କହିବା। ହେଲା? ଆକୁ ଆମେ କ'ଣ କହିପାରିବା ଆହୁରି? ବ୍ୟାସ ବାକ୍ୟ ବା ସମାସ ବାକ୍ୟ ବୋଲି ମଧ୍ୟ କହିପାରିବା। ବୁଝିପାରିଲେ? ଏବେ ଦେଖନ୍ତୁ, ଇଏ ରହିଲା ଆମର କ'ଣ? ତିନୋଟି ସୋପାନ, ଯିଏକି ଆମର କ'ଣ ହେଉଛି, ସମାସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ରହିଲା? ଏମାନଙ୍କ ସମ୍ପର୍କ ରହିବା ନିହାତି ଜରୁରୀ। ହେଲା? କ'ଣ କ'ଣ ରହିଲେ ସେମାନେ? ସମସ୍ତ ପଦ ରହିଲା। ହେଲା? ଆଉ କ'ଣ ରହିଲା? ସମସ୍ୟମାନ ପଦ ରହିଲା। ଆଉ ଲାଷ୍ଟ ଆଉ ଆମ କ'ଣ ହେଲା? ବିଗ୍ରହ ବାକ୍ୟ ଜାଣିଲେ। ଦେଖନ୍ତୁ, ଆଉଥରେ ମୁଁ କହିଦେଉଛି। ସମସ୍ତ ପଦ ମାନେ ଆମେ କ'ଣ କହିଲେ? ଏକ ପଦରେ ଯିଏ ପରିଣତ ହେଉଛି, ତାକୁ ଆମେ କ'ଣ କହୁଛେ? ସମସ୍ତ ପଦ କହୁଛେ। ହେଲା? ଯେଉଁ ପଦ ଯାକ ମିଳିତରେ ଆମର କ'ଣ ହେଉଛି, ସମସ୍ତ ପଦ ହେଉଛି, ସେ ପ୍ରତ୍ୟେକ ଗୋଟିଏ ଗୋଟିଏ ପଦକୁ ଆମେ କ'ଣ କହିବା? ସମସ୍ୟମାନ ପଦ ବୋଲି କହିବା। ହେଲା? ଯେଉଁ ସମସ୍ୟମାନ ପଦମାନଙ୍କୁ ନେଇକି ଯେଉଁ ବାକ୍ୟଟା ଆମର ଗଠିତ ହେଉଛି, ତାକୁ ଆମେ କ'ଣ କହିବା? ବିଗ୍ରହ ବାକ୍ୟ ବୋଲି କହିବା। ଆଉ କ'ଣ ଜାଣିଲେ? ଯେଉଁ ଏକ ପଦରେ ପରିଣତ ହେଲା ପରେ ଯେଉଁ ପ୍ରଥମ ୱାର୍ଡ଼ଟା ରହୁଛି ବା ତୁମ ପଦଟା ରହୁଛି, ତାକୁ ଆମେ ପୂର୍ବ ପଦ କହିବା। ଦ୍ୱିତୀୟ ୱାର୍ଡ଼ଟା ଯିଏ ରହୁଛି, ତାକୁ ଆମେ କ'ଣ କହିବା? ଆମର ପରପଦ ବା ଉତ୍ତର ପଦ କହିବା। ବୁଝିପାରିଲେ ଏତିକି ଯାଇ? ଦେଖନ୍ତୁ, କ'ଣ ରହିଲା ଆମର? ଦେଖନ୍ତୁ, କ'ଣ ରହିଲା? ସମାସର ପ୍ରକାର ଭେଦ। ଅର୍ଥ କ'ଣ ଯେ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କ'ଣ କରାଯାଇଛି? ଛଅ ଭାଗରେ ବିଭକ୍ତ କରାଯାଇଛି। ହେଲା? ପ୍ରଥମଟି ହେଲା ଆମର ତତ୍ପୁରୁଷ, ଦ୍ୱିତୀୟଟି ହେଲା ଆମର କର୍ମଧାରୟ, ଦ୍ୱିତୀୟ ତୃତୀୟଟି ହେଲା ଆମର ଦ୍ୱିଗୁ, ତାପରେ ହେଲା ଦ୍ୱନ୍ଦ୍ୱ, ତାପରେ ବହୁବ୍ରୀହି ଓ ଅବ୍ୟୟଭାବ ସମାସ। ହେଲା? ହେଲେ ଏଇମାନଙ୍କ ମଧ୍ୟରୁ ତତ୍ପୁରୁଷ ଓ କର୍ମଧାରୟ ସମାସ ଦୁଇଟିର ଉତ୍ତର ପଦ ଅର୍ଥରେ ପ୍ରଦାନ କରାଯାଉଛି। ହେଲେ ଦେଖନ୍ତୁ, ଆମର କ'ଣ ହେଲା? ଆର ଅର୍ଥ ପ୍ରଧାନ ଅର୍ଥରେ ଆମେ କ'ଣ କଲେ? ଆକୁ ଛଅ ଭାଗରେ ବିଭକ୍ତ କଲେ। ହେଲା, ଏଇ କ୍ଲାସ୍ରେ ଆମେ କ'ଣ କରିବା? ତତ୍ପୁରୁଷ ସମାସ ବିଷୟରେ ପଢ଼ିଥିବା। ଆଉ ଯାହା ରହିଲା ଆମେ କ'ଣ କରିବା? ନେକ୍ସଟ କ୍ଲାସ୍ରେ ପଢ଼ିବା। ହେଲେ ଦେଖନ୍ତୁ, ତତ୍ପୁରୁଷ ସମାସକୁ ଯିବା। କ'ଣ ଅଛି? ଦ୍ୱିତୀୟରୁ, ଦ୍ୱିତୀୟ ଠାରୁ ଆମର କ'ଣ କହିଛି? ସପ୍ତମୀ ପର୍ଯ୍ୟନ୍ତ ଯେଉଁ ବିଭକ୍ତି ଅଛି, କ'ଣ ହେଲା? ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇ ପର ପଦର ଅର୍ଥର ପ୍ରାଧାନ୍ୟ ରଖିଲେ ତତ୍ପୁରୁଷକୁ କ'ଣ କହିବା? ତତ୍ପୁରୁଷ, ସରି, ତାହାକୁ ତତ୍ପୁରୁଷ ସମାସ କୁହାଯାଏ। କ'ଣ ରହିଲା? ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତି ଯୁକ୍ତ ହୋଇଥିବ, ବିଶେଷ୍ୟ ପଦ ହୋଇଥିବ, ସହିତ ବିଶେଷଣ ବା ବିଶେଷ୍ୟ ପଦର ସମାସ ହୋଇ ପରପଦର ଅର୍ଥ ପ୍ରାଧାନ୍ୟ କଲେ ତାକୁ ଆମେ କ'ଣ କହିବା? ତତ୍ପୁରୁଷ ସମାସ କୁହାଯାଏ। ଏହି ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ। ଏଥିରେ କ'ଣ ହେଇଥାଏ? ଏହି ସମସ୍ତ ପଦରେ ଆମର କ'ଣ ହେଉଛି? ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯାଏ। ତେଣୁ ପ୍ରଥମେ ଦେଖିବା ଦ୍ୱିତୀୟ ତତ୍ପୁରୁଷ। ଦ୍ୱିତୀୟରୁ ଷ୍ଟାର୍ଟ କରିବା, ସବୁ ବିଷୟରେ ପଢ଼ିଦେବା। ହେଲେ କ'ଣ ହେଲା? ଦ୍ୱିତୀୟରେ କ'ଣ ହେଲା? ଗୃହକୁ ଆଗତ, ଗୃହାଗତ। ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ଘରକୁ ମୁହାଁ, ଘର ମୁହାଁ। ସାହାଯ୍ୟକୁ ପ୍ରାପ୍ତ, ସାହାଯ୍ୟ ପ୍ରାପ୍ତ। ହେଲା। ହେଲେ ଏଠି ଆମେ କ'ଣ ଜାଣିଲେ? ଦେଖନ୍ତୁ, ଫାଷ୍ଟ ଆମେ ଜାଣିଲେ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଲାଗିଥିବ। ହେଲା। ଆଉ କ'ଣ ହେଇଥିବ? ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୋପ ପାଇଯିବ। ହେଲା। ସେଇ ପ୍ରକାର ଯିଏ ପ୍ରାଧାନ୍ୟ ଦିଏ ପରପଦକୁ, ସେମାନଙ୍କୁ କ'ଣ କହିବା? ତତ୍ପୁରୁଷ ସମାସ କହିବା। ହେଲା। ହେଲେ ପ୍ରଥମଟି ଆମେ କାହିଁ ଦେଖିଲେ? ଦ୍ୱିତୀୟ ତତ୍ପୁରୁଷର କିଛି ଉଦାହରଣ ଦେଖିଲେ। ସେହିପରି ଚରଣାଶ୍ରିତ, ମାଛ ଧରା, ଦୁଧ ଖୁଆ, ଦୁଃଖପ୍ରାପ୍ତ ଆଦି ସମାସ ଗଢ଼ା ଯାଇପାରିବ। ବ୍ୟାପ୍ତି, କାଳ ଅର୍ଥରେ ମଧ୍ୟରେ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ରୂପ ଦେବାକୁ ମିଳେ। ହେଲା। ଯେମିତିକି ଚିରକାଳ, ବ୍ୟାପୀ ଦୁଃଖ ବା ଚିର ଦୁଃଖ। ହେଲା ନା? ଏଇଟା ରହିଥାଏ। ହେଲେ କ'ଣ କ'ଣ ଜାଣିଲେ? ଆମର ଅର୍ଥରେ କ'ଣ ହେଲା? ବ୍ୟାପ୍ତି ଓ କାଳ ଅର୍ଥରେ ମଧ୍ୟ ଦ୍ୱିତୀୟ ତତ୍ପୁରୁଷ ରୂପ ଦେଖିବାକୁ ମିଳେ। ଯେମିତି ଆମର କ'ଣ କହିଲି ଉଦାହରଣ? ଚିରକାଳ, ଚିର ଦୁଃଖ, କ୍ଷଣକାଳ ବା ବ୍ୟାପୀ ସ୍ଥାୟୀ ବା କ୍ଷଣସ୍ଥାୟୀ। ଏଠାରେ ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତି କିଙ୍କୁ କ'ଣ ହେଲା? ସମସ୍ତ ପଦରେ ଲୁପ୍ତ ହୋଇଯାଇଛି। ଯାହା ବି ଆମର କ'ଣ ଥିଲା, କି, କୁ, ଯାହା ବି ଥିଲା ଆମର କ'ଣ ହେଲା? କ'ଣ କୁହାଯାଇଥିଲା? ପୂର୍ବ ପଦର କ'ଣ ହେଇଥିବ? ବିଭକ୍ତି ଯାହା ଥିବ, ସେମାନେ କ'ଣ ହେଇଯାଇଥିବେ? ଲୋପ ପାଇଯାଇଥିବେ। ସେ ସମସ୍ତ ପଦରେ କ'ଣ ହେଇଯାଇଛି? ଏହା ଲୋପ ପାଇଯାଇଛି, ଲୁପ୍ତ ହୋଇଯାଇଛି। ବୁଝିପାରିଲେ? ଇଏ ରହିଲା ଆମର କ'ଣ? କ'ଣ ରହିଲା ଆମର? ଦ୍ୱିତୀୟ ତତ୍ପୁରୁଷ ବିଷୟରେ ଆମେ ପଢ଼ିଲେ। ନେକ୍ସଟ ଯିବା ଆମର ତୃତୀୟ ତତ୍ପୁରୁଷ ବିଷୟରେ। ଦେଖନ୍ତୁ କ'ଣ ରହିଛି। ଶର ଦ୍ୱାରା ଆହତ, ଶରାହତ। ବିଦ୍ୟାରେ ହୀନ, ବିଦ୍ୟାହୀନ। ମାଙ୍କଡ଼ ଦ୍ୱାରା ଖିଆ, ମାଙ୍କଡ଼ ଖିଆ। ସେହିପରି ଅଗ୍ନିଗଦ୍ଧ, ଦଗ୍ଧ, ଜଳଶୂନ୍ୟ, ମନଗଢ଼ା, ହାତ କଟା, ଶୋକାକୁଳ, ତନ୍ତବୁଣା, ଭଗାରି ହସ ହସା, କାଳିଦାସ ରଚିତ ଆଦି ସମାସ ଗଢ଼ାଯାଇପାରିବ। ଏଠାରେ ତୃତୀୟାର ବିଭକ୍ତିର ଚିହ୍ନ କ'ଣ ହେଲା? ରେ ଦ୍ୱାରା ଆଦି ସମସ୍ତ ପଦରେ ଲୁପ୍ତ ହୋଇଯାଇଛି। ମନେ ରଖିବେ, ତତ୍ପୁରୁଷ ଆସିଲା ମାନେ ଦ୍ୱିତୀୟରୁ ସପ୍ତମ ବିଭକ୍ତି ଯାଏଁ ରହିବ। ହେଲା। ଯେଉଁଠାରେ କି ଆପଣ କ'ଣ କରିବେ? ସମସ୍ୟମାନ ପଦରେ ଯେଉଁ ପାଇଥିବେ, କ'ଣ ଯାଇଥିବ ତାଙ୍କ ଯେଉଁ ବିଭକ୍ତି ହିସାବରେ ଥିବ, କୁଙ୍କୁ, ମାନଙ୍କୁ, ରେଙ୍କ ଦ୍ୱାରା, ଏଇ ହିସାବରେ ଯେଉଁ ଥାଉଛି ନା ସବୁ ଆମର ବିଭକ୍ତି ମାନଙ୍କର, ସେମାନଙ୍କର କ'ଣ ହେଉଛି? ସେମାନେ ଲୁପ୍ତ ହୋଇ କ'ଣ କରୁଥିବେ? ଆମକୁ ସମସ୍ୟ ପଦ ଦେଉଥିବେ। ହେଲା। ସେଗୁଡ଼ା ଯେମିତି ଆମର ଏଠି କ'ଣ କଲେ? ତୃତୀୟ ପୁରୁଷର କିଛି ଉଦାହରଣ ନେଲେ। ହେଲା। ଇଏ ରହିଲା ତୃତୀୟ ତତ୍ପୁରୁଷ ବିଷୟ ଜାଣିଲେ। ତାପରେ ଯିବା ଚତୁର୍ଥ ତତ୍ପୁରୁଷ। ଫାଷ୍ଟ ମନେ ରଖିଦେବେ ଯେ କ'ଣ ଆମର ଦ୍ୱିତୀୟରୁ ସପ୍ତମ ବିଭକ୍ତି ଯାଏଁ କେଉଁ କେଉଁ ଆମର ଚିହ୍ନ ରହୁଛି। ହେଲା। କେଉଁଠି ସେ କ'ଣ ଲୁପ୍ତ ହେଲା, ତାକୁ ଆପଣ କ'ଣ କରିବେ? ସମସ୍ୟା ମାଧ୍ୟମ ପଦରେ ତାକୁ କ'ଣ କରିବେ? କନଭର୍ଟ କରିବେ। ଏଇଟା କିଛି ଭାବିବେ ମାନେ ସେ କ'ଣ ହେଇଯିବ ଆପଣଙ୍କର? ପୁରା ସିମ୍ପଲି ଆପଣ କ'ଣ କରିବେ? ସମାସଟାକୁ ସହଜ ଭାବେ ବୁଝିପାରିବେ। ହେଲେ ଦେଖନ୍ତୁ କ'ଣ ରହିଲା ଏଇଠି ଆମର। ଚତୁର୍ଥୀରେ ଗଲେ ପୁତ୍ର ନିମିତ୍ତ ଶୋକ ହେଲା, ରଙ୍ଗ ନିମିତ୍ତ ମଞ୍ଜ, ରଙ୍ଗମଞ୍ଚ ହେଲା, ଦେବଙ୍କୁ ଅର୍ପିତ, ଦେବାର୍ପିତ। ସେହିପରି ଆଉ କିଛି ହେଲା ଧର୍ମପତ୍ନୀ, ଛତା କନା, ଆଉ ପିଇବା ପାଣି, ମନରୁଚା ଆଦି କ'ଣ ହେଉଛନ୍ତି ସମାସ୍ୟ ଗଢ଼ାଯାଇଥିବା ପଦ, ଗଢ଼ାଯାଇପାରିବ। ଏଠାରେ ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି ଚିହ୍ନ ସମସ୍ତ ପଦରେ ଲୁପ୍ତ ହୋଇଯାଇଛି। ବୁଝିପାରିଲେ? ହେଲା, ଚତୁର୍ଥୀ ତତ୍ପୁରୁଷ ବିଷୟରେ ପଢ଼ିଲେ। ନେକ୍ସଟ ଯିବା ପଞ୍ଚମୀରେ। ଦେଖନ୍ତୁ କ'ଣ ଦେଇଛି। ପଞ୍ଚମୀରେ ଦେଇଛି ବୃକ୍ଷରୁ ପତିତ, ବୃକ୍ଷ ପତିତ, ଆଉ ବିଦେଶରୁ ଆଗତ, ବିଦେଶାଗତ। ସେପରି ଆମେ ଗଢ଼ିପାରିବା କ'ଣ ହେଉଛି ଗୋଠ ଖଣ୍ଡିଆ, ଧର୍ମ ଛଡ଼ା, ରୋଗମୁକ୍ତ, ଗଛ ତୋଳା, ଜନ୍ମାର୍ଦ୍ଧ ଇତ୍ୟାଦି। ଏଠାରେ ପୂର୍ବ ପଦରେ ଥିବା ପଞ୍ଚମୀ ବିଭକ୍ତି ଚିହ୍ନ ରୁ ପର୍ଯ୍ୟନ୍ତ କ'ଣ ହେଇଛି? ସମସ୍ତ ପଦରେ ସେ ହେଇଯାଇଛି, ଲୁପ୍ତ ହୋଇଯାଇଛି। ହେଲା, ଇଏ ହେଲା ପଞ୍ଚମୀ ବିଭକ୍ତି ବିଷୟରେ ପଢ଼ିଲେ, ଯାହାକୁ ଆମର କ'ଣ କରୁଛି ପଞ୍ଚମୀ ବିଭକ୍ତି ତତ୍ପୁରୁଷ କହିଲେ। ନେକ୍ସଟ ଯିବା ଆମର ଷଷ୍ଠୀ ବିଷୟରେ ଦେଖିବା। ଦେଖନ୍ତୁ, ଷଷ୍ଠୀରେ କ'ଣ ଦେଇଛି। ଏହି ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି, କିଛି କିଛି ବିଭିନ୍ନତା ରହିଛି। ବିବିଧତା ମାନେ ଗାଁର ମୁଣ୍ଡ, ଗାଁ ମୁଣ୍ଡ, ନଦୀର ଜଳ, ନଦୀ ଜଳ। ସେହିପରି ଗଢ଼ାଯାଇପାରିବ ନାରୀ ଶିକ୍ଷା, ପ୍ରଜାତନ୍ତ୍ର, କର୍ମଫଳ, ମାତୃଭାଷା, ମାନବ ଧର୍ମ, ଯୁବକ ସଂଘ ଇତ୍ୟାଦି। ଇଏ ହେଲା କ ନମ୍ବର ଏକ୍ଜାମ୍ପଲ୍ ଦେଖିଲେ। ଏବେ ଦେଖିବା ଖ କ'ଣ ଅଛି। ଅର୍ଶ, ମଧ୍ୟ, ପୂର୍ବ, ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ। ଯେମିତି ଚକ୍ରର ଅର୍ଦ୍ଧ, ଅର୍ଥ ହେଉଛି ଅର୍ଦ୍ଧ ଚକ୍ର, ନଈର ମଝି, ମଝି ନଈ। ମାନେ ଆମେ କ'ଣ ହେଉଛି, ପୂର୍ବ ପଦଟା ଆଗକୁ ପଳେଇ ଆସୁଛି। ହେଲା ନା? ଅହନ ମଧ୍ୟ, ମଧ୍ୟାହ୍ନ, ରାତିର ମଧ୍ୟ, ମଧ୍ୟରାତ୍ରି। ହେଲା, ଅହନ ପୂର୍ବ ବା ପୂର୍ବାହ୍ନ, ଅହନର ଅପର ଅପରାହ୍ନ। ହେଲେ କ'ଣ ହେଲା? ଯେଉଁ ପୂର୍ବ, ଅପର ପ୍ରଭୃତି ସମସ୍ତ ପଦରେ କ'ଣ ହେଉଛି, ପୂର୍ବ ପଦ ହୋଇଯାଉଛି। ପରପଦଟା କ'ଣ ହେଉଛି, ପୂର୍ବ ପଦ ହେଇଯାଉଛି। ବୁଝିପାରିଲେ? ସେହିପରି କ'ଣ ହେଲା, ଆଉ କ'ଣ ହେଇପାରିବ? ଅଧରାତ୍ରି, ମଧ୍ୟଦେଶ ଇତ୍ୟାଦି। ଆଉ କ'ଣ ହେଲା ଦେଖନ୍ତୁ। ଦେଖନ୍ତୁ, ଗରେ କ'ଣ ଲେଖା ହେଲା? ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ ହୁଏ। ଯଦି ହଂସମାନଙ୍କର ରାଜା, ରାଜହଂସ, ରାଜ ହେଲା। ଦେଖନ୍ତୁ, ରାଜା ଥିଲା, ରାଜ ହେଇଗଲା। ଆଉ ପଥମାନଙ୍କର ରାଜା, ରାଜପଥ, ରାଜାମାନଙ୍କର ପୁତ୍ର, ରାଜପୁତ୍ର, ମଗଧର ରାଜା, ମଗଧ ରାଜ। ସେହିପରି ହେବ ରାଜନୀତି, ଏ ଟାଇପ୍ର କିଛି ରହିବ। ହେଲେ ଦେଖନ୍ତୁ, ଘରେ କ'ଣ ରହିଲା? ଘରେ ଦେଇଛି ଆମର କ'ଣ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗ ରୂପାନ୍ତରିତ ହୋଇଥାଏ। ଯେମିତି କ'ଣ ହେଲା ଆମର ହଂସୀର ଡିମ୍ବ, ହଂସ ଡିମ୍ବ। ଆଉ କ'ଣ ହେଲା ତାପରେ? ଛାଗିର ଦୁଗ୍ଧ, ଛାଗ ଦୁଗ୍ଧ। ପୂର୍ବ ପଦରେ କ'ଣ ଥିବା ଷଷ୍ଠୀ ବିଭକ୍ତି ଚିହ୍ନର ସମସ୍ତ ପଦ କ'ଣ ହୋଇଯାଉଛି ଏଠି ଆମର? ଲୋପ ପାଇଯାଉଛି, ସମସ୍ତ ପଦରେ ଲୋପ ପାଇଯାଉଛି। ହେଲା, ଇଏ ରହିଲା ଆମର କ'ଣ ଷଷ୍ଠୀ ତତ୍ପୁରୁଷ ବିଷୟରେ ଜାଣିଲେ। ଏବେ ଯିବା ନେକ୍ସଟ ଆମର କ'ଣ ସପ୍ତମୀ ତତ୍ପୁରୁଷ ବିଷୟରେ ଜାଣିବା। ଦେଖନ୍ତୁ, କିଛି ଉଦାହରଣ ଦେଇଛି। ସାହିତ୍ୟରେ ନିପୁଣ, ସାହିତ୍ୟାନିପୁଣ। ହେଲା, ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛରେ ପାଚିଲା, ଗଛ ପାଚିଲା, ଅରଣ୍ୟ ରୋଦନ ବା ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଏଠାରେ ପୂର୍ବ ପଦରେ ଥିବା ସପ୍ତମୀ ବିଭକ୍ତି ଚିହ୍ନରେ ସମସ୍ତ ପଦ କ'ଣ ହେଇଯାଉଛି ଏଠି ଆମର? ଲୋପ ପାଇଯାଉଛି। ଦେଖନ୍ତୁ, ଏଠି ରେ ଅଛି, ଏଠି ରେ ଅଛି, ଏଠି ରେ ଅଛି, ସବୁ ଏଠି ରେ ଅଛି, ବଟ୍ ଏଠି ଆମର କ'ଣ ହେଇଗଲା? ସେ ଲୋପ ପାଇଗଲା। ଏହି ନିୟମରେ ଗଢ଼ା ହେଇଥିବା ଆଉ କିଛି ହାଣ୍ଡି ରନ୍ଧା, ସନ୍ତରଣ ପଟୁ, ନରାଧମ, ଦୁଗ୍ଧମଗ୍ନ, ଆଉ କ'ଣ ହେଲା ବଣଭୋଜି ଇତ୍ୟାଦି ରହୁଛି। ବୁଝିପାରିଲେ? ଇଏ ରହିଲା ଆମର କ'ଣ ତତ୍ପୁରୁଷ କ'ଣ ରହିଲା ଆମର ସମାସ ବିଷୟରେ ଜାଣିଲେ। ଯାଇନି ଆମେ କ'ଣ କଲେ, ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଯେତିକି ସମାସ ଅଛି ସେ ବିଷୟରେ ପଢ଼ିଲେ। ହେଲା, ଯାହାକୁ ଆମେ କ'ଣ କରୁଛେ, କ'ଣ କହିଥିଲା? ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ଥିବା ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହୋଇପାରୁଥିଲେ, ପଦର ଅର୍ଥ ପ୍ରାଧାନ୍ୟ କଲେ ତାକୁ ଆମେ କ'ଣ କହିବା? ତତ୍ପୁରୁଷ ସମାସ ରହିବ। ଆଉ କ'ଣ ହେଲା? ଯାହା ବି ରହିବ ସମସ୍ତ ପଦରେ ପୂର୍ବ ପଦର କ'ଣ ହେଉଥିବ? ଚିହ୍ନଟା ଏଠି କ'ଣ ହେଉଥିବ? ବିଲୁପ୍ତ ହେଇଯାଉଥିବ। ଯେମିତି ଦ୍ୱିତୀୟରେ କ'ଣ ହେଇଥିଲା? କୁ ମାନଙ୍କୁ, ଏଇଠି କ'ଣ ହେଉଥିଲା? ସେମାନେ ଲୁପ୍ତ ପାଇଯାଉଥିଲେ। ସେମିତି ତୃତୀୟରେ ଆମର କ'ଣ ଆସିଲା ଯେ ରେ ଦ୍ୱାରା ଯାହା ରହିଲା, ସେଇଠି ଆମର କ'ଣ ହେଲା? ସେ ଲୁପ୍ତ ପାଇଗଲେ। ଚତୁର୍ଥରେ କ'ଣ ହେଲା? ନିମିତ୍ତ କୁ ଯାହା ରହିଲା, ସେମାନେ ବି କ'ଣ ହେଇଗଲେ? ଲୁପ୍ତ ପାଇକି ଆମର କ'ଣ କଲେ? ଏକ ରୂପରେ ପରିଣତ ହେଲେ। ସେମିତି ପଞ୍ଚମରେ କ'ଣ ହେଲା? ରୁ, ରୁ ଠାରୁ ଏ ଯାହା ରହୁଛି ନା ଆମର, ସେ ଯାକ ବି ଲୁପ୍ତ ପାଇକି କ'ଣ ହେଲେ? ଆମର ସମସ୍ୟା ବା ସମସ୍ତ ପଦ ଦେଲେ। ହେଲା, ଷଷ୍ଠୀରେ ଆମେ କ'ଣ ଜାଣିଲେ? ର ର ଯାହା ରହିଲା ଆମର, ସେଇଟା ବି ରହିଲା ନଦୀର ଜଳ। ଏଠି ଆମର କିଛି ଟିକେ ଟିକେ ପ୍ରକାର ଭେଦ ରହିଲା, କେଉଁ କ୍ଷେତ୍ରରେ କେମିତି ହେବ। ବୁଝିପାରିଲେ ନା? ଆର୍ ଆମେ କ'ଣ କଲେ? ଚାରୋଟି ଭାଗ ପଢ଼ିଲେ ଷଷ୍ଠୀ ତତ୍ପୁରୁଷର। ହେଲା ନା? ହେଲେ ସପ୍ତମୀରେ ଆମେ କ'ଣ ଜାଣିଲେ? ଦେଖନ୍ତୁ, ସପ୍ତମୀରେ ଆମେ ଜାଣିଲେ ରେ ଯେଉଁ ରହୁଥିଲା ସବୁଠି, ଆମେ କ'ଣ କଲେ? ସବୁ ବିଲୁପ୍ତ ହୋଇକି ଆମକୁ କ'ଣ କଲା? ସମସ୍ୟ ପଦ ଦେଲା। ହେଲା, ଇଏ ରହିଲା ଆମର ସମାସର ଫାଷ୍ଟ ଆମର କ'ଣ ହେଲା? ପ୍ରଥମ ବିଭକ୍ତିଟା, ମାନେ ଯେଉଁ ଆମେ ସମାସକୁ ଭାଗ କରିଥିଲେ, ପ୍ରଥମଟି ହେଲା ଆମର ତତ୍ପୁରୁଷ ସମାସ ବିଷୟରେ ପଢ଼ିଲେ। ନେକ୍ସଟ କ୍ଲାସ୍ କ'ଣ କରିବା? ଆଉ ଯାହା ରହିଲା ଆମର, କ'ଣ ରହିଲା ଆମର? କର୍ମଧାରୟ ସମାସ, ତାପରେ ଆମର କ'ଣ ହେଲା? ଦ୍ୱିଗୁ ଆଉ ଅବ୍ୟୟ ଭାବ, ବହୁବ୍ରୀହି, ଏମାନଙ୍କ ବିଷୟରେ ପଢ଼ିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥାଉ। Thank you.